ସେ କ୍ଲାସ୍ ଟେନ୍ ପିଲାମାନଙ୍କ ପାଇଁ ଓଡ଼ିଆର କମ୍ପ୍ଲିଟ୍ ସେଟ୍ ଗୋଟେ ସମ୍ପୂର୍ଣ୍ଣ ସେଟ୍ ଆମେ ଆଣିଛେ ଏଇ ଭିଡ଼ିଓଟିରେ ପ୍ରଥମେ ଆମେ ରଖିଛେ ଗୋଟିଏ ରଚନା ଓଡ଼ିଆ ରଚନା ଭାରତର ଖାଦ୍ୟ ସମସ୍ୟା ଏ ରଚନାଟି ଚ୍ୟାନେଲରେ ମଧ୍ୟ ରହିଛି ତାର ଭିଡ଼ିଓ ଅପଲୋଡ଼୍ ହୋଇ ଚାହିଁଲେ ଦେଖିପାରିବ ଦ୍ୱିତୀୟରେ ରଖିଛେ ସମ୍ବାଦପତ୍ର ସମ୍ପାଦକଙ୍କୁ ପତ୍ର ଓଡ଼ିଆ ଭାଷାର ସୁରକ୍ଷା ପାଇଁ ସମ୍ପାଦକଙ୍କୁ ପତ୍ର ମଧ୍ୟ ବହୁତ କରାଯାଇଛି ଏ ଚ୍ୟାନେଲରେ ତୁମେ ଯାଇ ଦେଖିପାରିବ ପ୍ଲେଲିଷ୍ଟକି ଯାଇ ଦେଖିପାରିବ ତାପରେ ଆମେ ତୃତୀୟରେ ରଖିଛେ ଅନୁଚ୍ଛେଦର ପ୍ରଶ୍ନ ଉତ୍ତର ଅନୁଚ୍ଛେଦଟି ଏଇଭଳି ରହିଛି ଉଚ୍ଚାଭିଳାଷା ବେଳେକ ମନୁଷ୍ୟର ରୂପାନ୍ତର ଘଟାଇ ଦିଏ ଯେତେବେଳେ ଉଚ୍ଚାଭିଳାଷ ଆସେ ସେତେବେଳେ ମନୁଷ୍ୟ ସୁଖ ସ୍ୱାଚ୍ଛନ୍ଦର କୋମଳ ଆବରଣ ଛିନ୍ନ କରି କଠୋର ଶ୍ରମ ଓ ଦାରୁଣ କଷ୍ଟକୁ ବରଣ କରିନିଏ ଭୟ କୁଣ୍ଠା ମନରୁ ଏକ ମୁହୂର୍ତ୍ତରେ ଦୂର ହୋଇଯାଏ ଅଦମ୍ୟ ଅଭିଳାଷ ଚରିତାର୍ଥ କରିବା ସକାଶେ ସେ ସେତେବେଳେ ଝଡ଼ ଭଳି ପୃଥିବୀ ଘାଣ୍ଟି ପକାଏ ପ୍ରତ୍ୟହ ପ୍ରବୀଣମାନଙ୍କ ବିଜ୍ଞତାର ମନ୍ତବ୍ୟ ସମୂହ ଆମ୍ଭମାନଙ୍କ ଜ୍ଞାନରେ ପ୍ରବେଶ କରି ଉଚ୍ଚାଭିଳାଷକୁ ଖର୍ଚ୍ଚ ନକରେ ଉତ୍ସାହର ଅଗ୍ନି ଯେପରି ନିର୍ବାପିତ ନକରେ ସେ ସମ୍ବନ୍ଧରେ ସାବଧାନ ହେବାକୁ ହେବ ଯେଉଁ ପାହାଚ କେହି ଆଖିରେ ଦେଖି ନାହାନ୍ତି ଆଶା ସେହି ପାହାଚ ଉପରକୁ ଆମ୍ଭମାନଙ୍କ ହାତ ଧରି ଘେନିଯାଏ ଆଶା ଯାହା ଦେଖାଏ ତାହା ହୁଏତ ପାଉନାହିଁ ମାତ୍ର ଆଶାର ଅନୁଧାବନ କରି ଆମ୍ଭେମାନେ ଶକ୍ତି ଲାଭ କରୁ ଜୀବନର ପ୍ରସାରିତ କ୍ଷେତ୍ର ଦେଖିପାରୁ ଆଶାରୁ ଯେଉଁ ଆଙ୍ଗୁଳି ନିର୍ଦ୍ଦେଶ କରେ ସେ ଆଡ଼କୁ ଯେବେ ଅଗ୍ରସର ନ ହେଉ ପାହାଚ ଉପରୁ ଗଡ଼ି ତଳେ ପଡ଼ିଯିବାକୁ ବେଶି ସମୟ ଲାଗେ ନାହିଁ ଯେଉଁ କାର୍ଯ୍ୟରେ ଲିପ୍ତ ରହିଅଛି ସେହି କାର୍ଯ୍ୟର ଉଚ୍ଚତମ ଶିଖରକୁ ଉଠିବାକୁ ଚେଷ୍ଟା କରୁଥିବି ମନର ସମ୍ମୁଖରେ ଗୋଟିଏ ଉଚ୍ଚାଦର୍ଶ ସର୍ବଦା ରଖିବା ଏହା ହିଁ ଆମ୍ଭମାନଙ୍କର ପ୍ରତିଜ୍ଞା ହେବା ଉଚିତ ଏଇଠିକି ଆମେ ଅନୁଚ୍ଛେଦ ରଖିଛେ ପ୍ରଶ୍ନ ରଖିଛେ ଉଚ୍ଚାଭିଳାଷ ଜାତ ହେଲେ ମନୁଷ୍ୟର କି ପରିବର୍ତ୍ତନ ଆସେ ଆମକୁ କେଉଁ କ୍ଷେତ୍ରରେ ସାବଧାନ ହେବାକୁ ପଡ଼ିବ ଅଦେଖା ପାହାଚ ଉପରକୁ ଆମକୁ କିଏ ଘେନିଯାଏ ଆମ୍ଭମାନଙ୍କର କେଉଁ ପ୍ରତିଜ୍ଞା ହେବା ଉଚିତ ଆଶାର ଅନୁଧାବନ କଲେ ଆମର କ'ଣ ଲାଭ ହୁଏ ଉତ୍ତର ଗୋଟିଏ ଗୋଟିଏ ଦେଖିବା ପ୍ରଥମେ ରଖିଛେ ଉଚ୍ଚାଭିଳାଷ ଜାତ ହେଲେ ମନୁଷ୍ୟର କି ପରିବର୍ତ୍ତନ ଆସେ ଉତ୍ତରରେ ଲେଖିବା ଉଚ୍ଚାଭିଳାଷ ଜାତ ହେଲେ ମନୁଷ୍ୟ ସୁଖସ୍ୱାଚ୍ଛନ୍ଦର କୋମଳ ଆବରଣ ଛିନ୍ନ କରି କଠୋର ଶ୍ରମ ଓ ଦାରୁଣ କଷ୍ଟକୁ ବରଣ କରିନିଏ ଭୟ ଓ କୁଣ୍ଠା ମନରୁ ଦୂରେଇଯାଏ ଅଦମ୍ୟ ଅଭିଳାଷକୁ ଚରିତାର୍ଥ ପାଇଁ ଚରିତାର୍ଥ କରିବା ପାଇଁ ସେ ଝଡ଼ ପରି ପୃଥିବୀକୁ ଘାଣ୍ଟି ପକାଏ ଦ୍ୱିତୀୟ ପ୍ରଶ୍ନ ଥିଲା ଆମକୁ କେଉଁ କ୍ଷେତ୍ରରେ ସାବଧାନ ହେବାକୁ ପଡ଼ିବ ତା'ର ଉତ୍ତରରେ ଆମେ ଲେଖିବା ପ୍ରତ୍ୟହ ପ୍ରବୀଣମାନଙ୍କ ବିଜ୍ଞତାର ମନ୍ତବ୍ୟ ସମୂହ ଆମ୍ଭମାନଙ୍କ କାନରେ ପ୍ରବେଶ କରି ଉଚ୍ଚାଭିଳାଷକୁ ଖର୍ଚ୍ଚ ନକରେ ଉତ୍ସାହର ଅଗ୍ନି ଯେପରି ନିର୍ବାପିତ ନକରେ ସେ ସମ୍ବନ୍ଧରେ ସାବଧାନ ହେବାକୁ ପଡ଼ିବ ତୃତୀୟ ପ୍ରଶ୍ନ ଥିଲା ଅଦେଖା ପାହାଚ ଉପରକୁ ଆମକୁ କିଏ ଘେନିଯାଏ ତା'ର ଉତ୍ତରରେ ଲେଖିବା ଯେଉଁ ପାହାଚ କେହି ଆଖିରେ ଦେଖି ନାହାନ୍ତି ଆଶା ସେହି ପାହାଚ ଉପରକୁ ଆମ୍ଭମାନଙ୍କ ହାତ ଧରି ଘେନିଯାଏ ଚତୁର୍ଥ ପ୍ରଶ୍ନ ଥିଲା ଆମ୍ଭମାନଙ୍କର କେଉଁ ପ୍ରତିଜ୍ଞା ହେବା ଉଚିତ୍ ତାର ଉତ୍ତରେ ଆମେ ଲେଖିବା ଯେଉଁ କାର୍ଯ୍ୟରେ ଲିପ୍ତ ରହିଅଛି ସେହି କାର୍ଯ୍ୟର ଉଚ୍ଚତମ ଶିଖରକୁ ଉଠିବାକୁ ଚେଷ୍ଟା କରୁଥିବି ମନର ସମ୍ମୁଖରେ ଗୋଟିଏ ଉଚ୍ଚ ଆଶା ସର୍ବଦା ରଖିଥିବି ଏହା ହିଁ ଆମ୍ଭମାନଙ୍କର ଉଚ୍ଚାଦର୍ଶ ପ୍ରତିଜ୍ଞା ହେବା ଉଚିତ ପଞ୍ଚମରେ ରଖିଛି ଆଶାର ଅନୁଧାବନ କଲେ ଆମର କ'ଣ ଲାଭ ହୁଏ ତା'ର ଉତ୍ତରରେ ଲେଖିବା ଆଶାର ଅନୁଧାବନ କରି ଆମ୍ଭେମାନେ ଶକ୍ତି ଲାଭ କରୁ ଜୀବନର ପ୍ରସାରିତ କ୍ଷେତ୍ର ଦେଖିପାରୁ ଏଇଭଳି ଭାବରେ ଆମେ ଅନୁଚ୍ଛେଦଟିକୁ ଅଭ୍ୟାସ କରିବା ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଚାରି ନମ୍ବରରେ ଆମେ ରଖିଛେ ସପ୍ରସଙ୍ଗ ସରଳାର୍ଥ ଲେଖ ପଦ୍ୟ ବିଭାଗର ଅମାପ ଧରି ଯାଉ ଦେ ଟିକେ ମୋତେ ନିଦା ହେଉ ମୋର ଛାତି ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନରାତି ଏ ତ ବହି ପ୍ରଶ୍ନାବଳୀର ସିଧାସଳଖ ଶଳାର୍ଥ ଶଳାଥ ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଅଛି ତୁମେ ଦେଖିପାରିବ ପାଞ୍ଚ ନମ୍ବର ଗଦ୍ୟ ବିଭାଗର କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉଁ ଥାଉଁ ଅନ୍ଧ ତାପରେ ଆମେ ଦେଖିବା ଛଅ ନମ୍ବର ସଂକ୍ଷେପରେ ଉତ୍ତର ଦିଅ ଅନୁଶୀଳନରୁ ସିଧାସଳଖ ଏ ପ୍ରଶ୍ନ ଆସିବ କରେ ଲେଖିଛେ ସୂର୍ଯ୍ୟାସ୍ତ ନିଲାମ ଆଇନ ଦ୍ୱାରା ଓଡ଼ିଆ ଜନତା କିପରି କ୍ଷତିଗ୍ରସ୍ତ ହେଲେ ଖରେ ଲେଖିଛେ କେଉଁ ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ଗାନ୍ଧିଜୀ ପ୍ରଥମେ ପ୍ରୟାସ କରିଥିଲେ ଗରେ ରଖିଛେ ଜୀବବିଜ୍ଞାନରୁ ଜୀବନ୍ତର ଶରୀର ସମ୍ପର୍କରେ କି ଧାରଣା ମିଳେ କାରଣ ଏ ବିଭାଗରୁ ଆମକୁ ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ବହିର ସିଧାସଳଖ ପ୍ରଶ୍ନ ତୁମେ ଉତ୍ତର ପାଇପାରିବ ସାତ ନମ୍ବର ସଂକ୍ଷେପରେ ଉତ୍ତର ଦିଅ କରେ ରଖିଛେ ତିମିର କାରା ଭାଙ୍ଗିଦେବା କଥା କବି କାହିଁକି କହିଛନ୍ତି ଖରେ ରଖିଛେ ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି ଗରେ ରଖିଛେ ତମସାକୁ ଆଶ୍ରମ ଧାତ୍ରୀ ବୋଲି କାହିଁକି କୁହାଯାଇଛି କାରଣ ବାଲ୍ମିକିଙ୍କ ଆଶ୍ରମ ପାଖରେ ଥିଲା ତମସା ଏବଂ ଆଶ୍ରମର ସବୁକିଛି କାର୍ଯ୍ୟରେ ସାହାଯ୍ୟ କରୁଥିଲା ଧାତ୍ରୀ ପ୍ରତି ଧାଇ ମା' ପରି ଆଶ୍ରମର କାର୍ଯ୍ୟରେ ଲାଗୁଥିଲା ତେଣୁ ତାକୁ ଆଶ୍ରମ ଧାତ୍ରୀ କୁହାଯାଇଛି ଉତ୍ତର ତ ତୁମେ ପାଇପାରିବ ତାପରେ ଆଠ ନମ୍ବରକୁ ଯିବା ଆମର ଏମ୍ସି କ୍ୟୁ ରଖିଛେ ସଠିକ ଉତ୍ତରଟି ବାଛ କରେ ରଖିଛେ ସୁଖସାରଣ କେଉଁ ରୂପ ଧରି ସମୁଦ୍ର ପାର ହୋଇଥିଲେ ଅପସନ୍ ଅଛି ହଂସ କାଉ ଚିଲ ବତକ ସଠିକ ଉତ୍ତର ବତକ ଖରେ ଉଷା କେଉଁ କଣ୍ଠରେ ସୀତାଙ୍କୁ ଦର୍ଶନ ଦେବା ପାଇଁ ନିବେଦନ କରିଥିଲେ ଅପସନ୍ ଅଛି ଭ୍ରମର କଜଳପାତି କଳକଣ୍ଠ କୁମ୍ଭାଟୁଆ ସଠିକ ଉତ୍ତର କଳକଣ୍ଠ ଆମ ପାଇଁ ମାଟି ଚେରମୂଳି କାହିଁକି ସାଇତି ରଖିଛି ମନ ସୁଖ ଲାଗି ଦେହ ଦୁଃଖ ଲାଗି ଆରାମ ପାଇଁ ଶାନ୍ତି ଓ ତୃପ୍ତି ପାଇଁ ইয়াৰ সঠিক উত্তৰ হ'ব অপশন টু দেহ দুখ লাগি এইভাল ভাৱেৰে এম চিকু এম চিকুণ বহুত ভিডিঅ' হৈ আগত তুমি চাহলে দেখি পাৰিব চাপ্টৰ ৱাইজ তাৰপৰা ঘৰে অলপ কবি কেও চাবিকা খোজিদেৱা মাটিমা কোনো নিবেদন কৰি অপশন অঁ জ্ঞানৰ ভাৱনাৰ স্বপ্নৰ চেতনাৰ সঠিক উত্তৰ চেতনাৰ ଉଁରେ ରଖିଛେ କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି ଅପସନ୍ ଅଛି ବନଭୂମିକୁ ଜ୍ୟୋତ୍ସ୍ନାକୁ ଗୀତ ତାନକୁ ଚିଲିକାର ଜଳରାଶିକୁ ସଠିକ ଉତ୍ତର ଗୀତ ତାନକୁ ଛଅରେ ନିଶା ଆଗମନରେ ଅବନି କେଉଁ ରୂପ ଧାରଣ କରିଛି ଅପସନ୍ ଅଛି ଗମ୍ଭୀର ନିଶ୍ଚଳ କୋଳାହଳପୂର୍ଣ୍ଣ ନିସ୍ତବ୍ଧ ସଠିକ୍ ଉତ୍ତର ନିଶ୍ଚଳ ଛଅରେ ମହାମାନବର ଶଙ୍ଖ ଧ୍ୱନିରେ କ'ଣ ପ୍ରଶମିତ ହେବ ଜାତି ଉପଜାତି ଧନୀ ଦରିଦ୍ରଭେଦ ହେବ ଦୁଃଖ ଜ୍ୱଳା ଉତ୍ପୀଡ଼ନ ଦୁଃଖ ଜ୍ୱଳା ହେବ ଉତ୍ତର ତା'ପରେ ଜରେ ସମୁଦ୍ରକୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ ଲେଖା ହେଇଛି ଅପସନ୍ ଆମ୍ବପଣସ ତାଳତମାଳ ଝାଉଁ କଦଳୀ ବେଲତାଳ ସଠିକ ଉତ୍ତର ତାଳ ତମାଳ ଝରେ ଦୁର୍ଯ୍ୟୋଧନ କାହା ଉପଦେଶରେ ବ୍ୟାସ ସରୋବରରେ ଆଶ୍ରୟ ନେଇଥିଲେ ଅପସନ୍ ଅଛି ଗାନ୍ଧାରୀ ଧୃତରାଷ୍ଟ୍ର ଦୁର୍ବାସା ଭୀଷ୍ମ ସଠିକ୍ ଉତ୍ତର ଦୁର୍ବାସା ବିଭୂତିଭୂଷଣ କିଏ ଅପସନ୍ ଅଛି ବିଭୀଷଣ ରାମଚନ୍ଦ୍ର ଅଙ୍ଗଦ ରାବଣ ସଠିକ୍ ଉତ୍ତର ଅପସନ୍ ଦୁଇ रचन्द्र कहाँ र जटाजुट धरि विभूति बोली तेणु तुलना विभूति भूषण एभरि भाव अभ्यास प्राक्ट टेस्ट कु साङ्ग्रा सेयर क आच्छा तपर देखि नम्बर सही एमसिक््यु अच्छ क्रे गद्य विभाग र निदा घर निराट झाजिएर लङ्ग मुन धरानी र बक्षचिरी ग्रामवासी महाको चाहिँ अप्सन अलिक धान फसल नुवा मेघ चास जमि नर्षा ସଠିକ ଉତ୍ତର ନୂଆ ମେଘ ଖ ରେ ଉଣେଇଶହ ତିରିଶ ମସିହାରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଗଣ ଆନ୍ଦୋଳନ ଆରମ୍ଭ ହୋଇଥିଲା ଅପସନ୍ ଅଛି ଲବଣ ସତ୍ୟାଗ୍ରହ ଭାରତ ଛାଡ଼ ବିଦେଶୀ ବର୍ଜନ ଭୂଦାନ ସଠିକ ଉତ୍ତର ଲବଣ ସତ୍ୟାଗ୍ରହ କାରଣ ଲୁଣ ଆଇନ ଭଙ୍ଗ କରିଥିଲେ ବା ଭାଙ୍ଗିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଇଥିଲେ ଲବଣ ସତ୍ୟାଗ୍ରହ ଗରେ କବିବର ରାଧାନାଥଙ୍କ ଚିଲିକା କାବ୍ୟରୀତିରେ ଲକ୍ଷ୍ମୀକାନ୍ତ କେଉଁଠି ଲେଖିଥିଲେ ଅପ୍ସନ୍ ଅଛି ବୈତରଣୀ ଜୀବନ ସଙ୍ଗୀତ ଅଲଣା ପୁରାଣ ବିଡ଼ି ମହିମା ସଠିକ ଉତ୍ତର ବୈତରଣୀ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ଅପସନ୍ ଅଛି ଉତ୍କଳ ପ୍ରଭା ଉତ୍କଳ ସାହିତ୍ୟ ଉତ୍କଳ ପୁତ୍ର ଉତ୍କଳ ଭାରତୀ ସଠିକ ଉତ୍ତର ଉତ୍କଳ ସାହିତ୍ୟ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା ଅଭ୍ୟାସ ତୁମେ ଆଗ ଉତ୍ତର ପାଇବା ଆଗରୁ ଭିଡ଼ିଓଟିକୁ ଷ୍ଟପ୍ କରି ନିଜେ ଉତ୍ତର ଖାତାରେ ଲେଖିପାରିବ ତା'ପରେ ପୁଣି ଭିଡ଼ିଓଟିକୁ ଚଲେଇ ଉତ୍ତର ଶ୍ରେଣୀରେ ମିଶାଇକିରି ମୋର ଜାଣିପାରିବ ତୁମର କେତେଟି ଠିକ୍ ହେଉଛି କେତେ ମାର୍କ ପାଉଛ ଏଇଭଳି ଭାବରେ ଅଭ୍ୟାସ କର ୱାନ ରହିଛି ଭାରତର ବୈଶିଷ୍ଟ୍ୟ କ'ଣ ଅପସନ୍ ଅଛି ତ୍ୟାଗ ଆତ୍ମସଂଯମ ଆଧ୍ୟାତ୍ମିକତା ବିଜ୍ଞାନ ସଠିକ ଉତ୍ତର ଆତ୍ମସଂଯମ ଗଣତନ୍ତ୍ରର ମୂଳମନ୍ତ୍ର କ'ଣ ଅପସନ୍ ଅଛି ଭୋଟ ଦାନ ସମାଜସେବା ଶିକ୍ଷା ରାଜନୀତି ସଠିକ୍ ଉତ୍ତର ଶିକ୍ଷା ଛଅରେ ବାବୁରାମଙ୍କ ସନ୍ନ୍ୟାସୀ ନାମ କ'ଣ ଥିଲା ଅପସନ୍ ଅଛି ସ୍ୱାମୀ ଯୋଗାନନ୍ଦ ସ୍ୱାମୀ ପ୍ରେମାନନ୍ଦ ସ୍ୱାମୀ ବ୍ରହ୍ମାନନ୍ଦ ସ୍ୱାମୀ ଅଖଣ୍ଡାନନ୍ଦ ସଠିକ ଉତ୍ତର ସ୍ୱାମୀ ପ୍ରେମାନନ୍ଦ ବାବୁରାମ ତାଙ୍କର ସନ୍ନ୍ୟାସୀ ନାମ ହେଉଛି ସନ୍ନ୍ୟାସ ଗ୍ରହଣ କରିସାରିଲା ପରେ ତାଙ୍କର ନାମ ହେଇଯାଇଥିଲା ସ୍ୱାମୀ ପ୍ରେମାନନ୍ଦ ନରେନ୍ଦ୍ର ବିବେକାନନ୍ଦ ଅଧ୍ୟାୟରୁ ଏ ପ୍ରଶ୍ନଟି ଆସିଛି ବାବୁରାମ ହେଲେ ସ୍ୱାମୀ ପ୍ରେମାନନ୍ଦ ତାପରେ ଜ ବ୍ରାହ୍ମଧର୍ମ କାହା ଉପରେ ଗୁରୁତ୍ୱ ଦେଇଥିଲା ପିତୁଳା ପୂଜା ଏକେଶ୍ୱର ବ୍ରହ୍ମବାଦ ବାଲ୍ୟ ବିବାହ ଭାଷା ସୁରକ୍ଷା ସଠିକ ଉତ୍ତର ଏକେଶ୍ୱର ବ୍ରହ୍ମବାଦ ଝ କନକଳତା ଉପନ୍ୟାସର ରଚୟିତା କିଏ ଅପସନ୍ ଅଛି ନନ୍ଦ କିଶୋର ବଳ ଗଙ୍ଗାଧର ମେହେର ବିଦ୍ୟୁତ୍ ପ୍ରଭାଦେବୀ ରାଧାମୋହନ ଗଡ଼ନାୟକ ସଠିକ ଉତ୍ତର ନନ୍ଦ କିଶୋର ବଳ ନିଅ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ ଏହା କାହାର ଉକ୍ତି ଅପସନ୍ ଅଛି ମାର୍କସ୍ ଓ ତାଙ୍କ ଅନୁଗାମୀ ରାମକୃଷ୍ଣ ଲକ୍ଷ୍ମଣାନନ୍ଦ ବିବେକାନନ୍ଦ ସଠିକ ଉତ୍ତର ମାର୍କସ୍ অনুগামী তাৰপৰাৃষ্ণ বেকানন্দে তু প্ৰথমে মাৰ্ক আৰু তনগামী বুলি সঠিক উত্তৰৰে আমাক ধৰি নেবা পাৰিব তাৰপৰা আমি ৰখিছো নিম্ন প্ৰশ্ন মানৰ উত্তৰ দিয় শুখিলা ধ কাঠগণ্ডি কেতে বৰ্ষৰ পুৰুনা দুই বৰ্ষৰ ৰাজশ্বৰী প্ৰথমে কেতেজ যোদ্ধা চাই বাৰজণ বেল অশ্ৰত বটবৃক্ষ গল্পটি কেও পত্ৰিকাৰে প্ৰকাশ পাই নৱ ৰবি କିଏ ବଂଶୀ ବଜାଉଥିଲା ଘନଶ୍ୟାମ ବାବୁଙ୍କ ମଝିଆ ପୁଅ ଛାମୁ କାହାର ପୂଜାରୀ ଥିଲେ ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଥିଲେ କୋଣାର୍କ ପ୍ରଶ୍ନଟି ଆସିଛି ସ୍ୱାମୀ ସୌନ୍ଦର୍ଯ୍ୟର ପୂଜାରୀ ଥିଲେ ଏଇଭଳି ଭାବରେ ଅଭ୍ୟାସ କରି ଚାଲ ଆଗକୁ ଯିବା ଏଗାର ନମ୍ବର ବାକ୍ୟ ରୂପାନ୍ତର ସୂର୍ଯ୍ୟ ଉଇଁଲା ଓ ପଦ୍ମ ଫୁଟିଲା ସରଳ ବାକ୍ୟ ସୂର୍ଯ୍ୟ ଉଇଁବାରୁ ପଦ୍ମ ଫୁଟିଲା ଭାରତ ଏବର୍ଷ ଭଲ ଖେଳି ବିଶ୍ୱକପ୍ ହାରିଲା ଜଟିଳ ବାକ୍ୟ ଯଦିଓ ଭାରତ ଏବର୍ଷ ଭଲ ଖେଳିଥିଲା ତଥାପି ବିଶ୍ୱକପ୍ ହାରିଲା ଗରେ ଅଛି ଆକାଶ ମେଘାଚ୍ଛନ୍ନ ଥିବାରୁ ଜହ୍ନ ଦେଖାଯାଉନାହିଁ ଯୌକ ବାକ୍ୟ ଆକାଶ ମେଘାଚ୍ଛନ୍ନ ଅଛି ଓ ଜହ୍ନ ଦେଖାଯାଉ ନାହିଁ ବାରରେ ଅର୍ଥ ଲେଖି ସାର୍ଥକ ବାକ୍ୟଗଡ଼ ବା କୁବତା କ୍ଷୀଣ ଆଶ୍ରୟ ଦେହ ଦେହ ଲଗାଏଡ଼ା ତ ତୁମ ବହିରେ ଅଛି ତୁମେ ଦେଖିପାରିବ ତେର ଶୁଦ୍ଧ କରି ଲେଖ ଆନୁଷଙ୍ଗ ଶ୍ରେଷ୍ଠତମ ଚଉଦରେ ଲକ୍ଷ୍ମଣ ଲକ୍ଷଣ ଓ ଜତିପାତ ସହିତ ଉଦାହରଣ ଦିଅ ବିଭାସ କେଦାର ଏଗୁଡ଼ାକ ବହିରୁ ତୁମେ ସିଧାସଳଖ ପାଇପାରିବ ଏହା ଉପରେ ମଧ୍ୟ ଭିଡ଼ିଓ ମୁଁ ଆଗରୁ କରିଛି ତୁମେ ଦେଖିପାରିବ ଭିଡ଼ିଓଟି ନିଜେ ଅଭ୍ୟାସ କରିବା ସଙ୍ଗେ ସଙ୍ଗେ ସାଙ୍ଗମାନଙ୍କୁ ମଧ୍ୟ ସେୟାର୍ କରି ଜଣାଅ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହ ଆମେ ମଧ୍ୟ ଏହା ଉପରେ ଆହୁରି ଭିଡ଼ିଓ ଆଣିବା ଆଉ ଯଦି କିଛି ଚାହୁଁଛ ଚ୍ୟାନେଲ୍ରେ ଲେଖିଲେ କମେଣ୍ଟରେ ତା'ପରେ ଭିଡ଼ିଓ କରିବା ଥ୍ୟାଙ୍କ ୟୁ